ଏବେ ଏଠି ଦେଖନ୍ତୁ କେମିତି ଭାବରେ ବର୍ତ୍ତମାନ ପାଣି ଆସୁଛି। ତ ଦେଖନ୍ତୁ ସ୍କୁଲ ତ ଏବେ ଛୁଟି ଅଛି। ତ ଦେଖନ୍ତୁ ଏଠି କେତେ ଅଳିଆ ଆବର୍ଜନା ପଡ଼ିଛି। ମୁଁ ଝାଡ଼ୁ ଫାଡ଼ୁ ଖୋଜିଲି ତ କିଛି ବି ମିଳୁନି। ତ ଚାଲନ୍ତୁ ଟିକେ ସଫା କରିଦେବା। ଆମ ତ ସ୍କୁଲ ପିଲାବେଳର ଏବେ ଆସିଲା ତ ମାନେ ଆମକୁ ବହୁତ ଖୁସି ଲାଗୁଛି। ଦିଆସିଲି ବି ଆଣିନି, ନହେଲେ ମୁଁ ନିଆଁ ବି ଲଗେଇ ଦେବି। ସ୍କୁଲ ଛୁଟି ଦିନରେ କେତେ ଅଳିଆ ଆବର୍ଜନା ପଡ଼ିଛି। फुल सफा गला झाड़ू फाड़ू मिलूनी ना फुल सफा कर देबे। एरिया आसतु आपन समस्त देखे देबी। एठी भी आमे पिला दिने केते खसीजु केते पड़ीजु आम आंठी गंटे भी छिड़ी जाइए हेले भी सुधा सुधा रेनु एडी जीव से जम्प करू से जीवु आम सार मैंने भी देखिए बहुत पिटे आम हेले भी सुधा एटा तो आमर ऑफिस रूम एटा तो आम ऑफिस रूम तो देखो बर्तमान खसी बर्तमान खसिया को डर लगुच ना आगे आगे मु कौन मो सांगसाथी भी बहुत खसी देखो आउ एठी भी एठी हमर प्रार्थना क्लास चलथिला स्कूल छड़ा हला बेले आ स्कूल रो घर गला बेले भी एठी हमर प्रार्थना होतला बंदर बहुत सारा गछ पत्र आदि जाई एठी हमर डाला भात जे कोनो चंडा मंडा सब दिया होतला आ एठी भी आसंतु आमे अष्टम पढ़ला बेले से रूम में देखो ना आदि मोर थिला A1 ए क्लास एटा हम थिला एठी भी कदली खाली आमे लगेछु तो एखन एठी भी हाथ धोइबा को सब प्रकार व्यवस्था अछि। स्कूल वर्तमान छुट्टी अछि भी किछि ओपन करायनी एठी भी ढेंकी लाडे आछि सकाल में दुकान मारिया और पानी भी आछि बहुत मीठा पानी भी देखो केते लेट्रिन बाथरूम एरा सब लेडीज लेडीज मनकर या भीतर बसले बंद केते जानो सब लेडीज एपटे लाखन आगे कोन 1 2 3 सेकेंड हमर जेस बनंगला आई भी केते कौन आपन मान देखा अच्छी गोटे देखो आम यही गेट रे डेंगी आसीचु सेठी भी एक स्कूल श्री अरविंद पूर्णांग शिक्षा केन्द्र आसतु आउ गोटे आड़े थी आगपति एवं आमर बहुत चेंज भी हो सारी स्कूल आगे एत स्वच्छ नाला बहुत हो सारी गछ पत्र मतलब बहुत खुशी लगे स्कूल आस देखु एठी मोर एक क्लास कटि एठी मोर 3 क्लास कटि एठी मोर 5 क्लास पढ़िला एठी मोर 5 क्लास पढ़िला आ एठी भी देखंतो एडू ए पूरा लंबाडा हमरला 7म क्लास रे एही हमर 7म क्लास पढ़िला बंधु झरका फरका ले सब भांगी जाईची
ଆସନ୍ତୁ ଯିବା। ଏଠି ଆମର ସବୁ ପିରିୟଡ଼ର ବେଲ୍ ବାଜୁଥିଲା ଏମିତି ବାଜୁଥିଲା। ଏଠି ଆମ ରୁମ୍ର ସରି ଏଠି ଆମର କ୍ଲାସ୍ର ସ୍କୁଲରେ ସବୁ ଅଛି ଜିନିଷପତ୍ର ମଟର ଷ୍ଟୋର୍ ରୁମ୍। ଏଇଟା ଆମର କୁଅଁଟା ବର୍ତ୍ତମାନ କୁଅଁରେ ପାଣି ନାହିଁ, ସ୍କୁଲ ବନ୍ଦ ଅଛି। ଏଇଟା ବହୁତ ମଜା କଥା ହରିଆଲି ହେଇନି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ଦେଖନ୍ତୁ। ଏଇଟା ଆମର ପୁରୁଣା ଅଫିସ୍ ରୁମ୍ ଥିଲା। ଏଠି ଆମର ପୁରୁଣା ଅଫିସ୍ ରୁମ୍ ଥିଲା। ଏଇଟା ଆମର ସାଇକେଲ ଷ୍ଟାଣ୍ଡ ରଖିବାର। ଏଠି ଦେଖନ୍ତୁ କେତେ ଅବର୍ଜନା ହେଇଛି। ତ ଚାଲନ୍ତୁ ଟିକେ ସଫା କରିବା। ଏଠି ପକେଇଦବା। এইটাକୁ ଏବେ ଏଠି ପକେଇଦବା। 4-5 ଥର ନେଲେ ସଫା ହେଇଯିବ। ମୁଁ ବି ବେଶୀ ପାଠ ପଢ଼ିନି ବା, ମୁଁ ବି କମ୍ ପାଠ ପଢ଼ିଛି। ମୁଁ ବି ବେଶୀ ପାଠ ପଢ଼ିନି, ମୁଁ ବି ସେତେ ଟ୍ୟାଲେଣ୍ଟେଡ୍ ନାହିଁ। ତାହେଲେ ତ ବାଡ଼ି ଦ୍ୱାରା ଭଲ ସେଠି ସଫା କରିଦେବା। ଦେଖନ୍ତୁ ଏବେ ସଫା କରିଦେଇଛା, ଗୋଟେ ଦୁଇଟା ପତ୍ର ପଡ଼ିଛି, ଏଇଟାକୁ ବି ସଫା କରିଦେବା। दो भाई वीडियो कौन नहीं से भाई मत आज कले चला आज स्कूल आड़े बुला जा ମୁଁ ବି କହିଲି ଚାଲ 4-5 ବର୍ଷ ହେଲାଣି ଯାଇନି, ଟିକେ ଚାଲ ଯିବା ବୁଲିବାକୁ। ତ ଏଇଟା ଆମର ଗୋଟେ ଥର ଫଙ୍କସନ୍ ହେଇଥିଲା। ଆମେ ଏଇ ରୁମ୍ରେ ଗୋଟେ ଥର ଡ୍ୟାନ୍ସ ଶିଖିଥିଲୁ। ଏଇଟା ଆମର 4ର୍ଥ ରୁମ୍। ଏଇ ରୁମ୍ରେ ଆମେ ଗୋଟେ ଥର ଡ୍ୟାନ୍ସ ଶିଖିଥିଲୁ। ଗୋଟେ ଥର ବି ଆମ ସାର୍ ବି ଆମକୁ ବହୁତ ବାଡ଼େଇଥିଲେ। ଆମର ଯେତିକି ସାଙ୍ଗ ଗ୍ରୁପ୍ ଅଛନ୍ତି ସମସ୍ତେ ବି ବାଡ଼େଇଥିଲେ। ଆମେ ଗୋଟେ ଗୁଲ୍ କାମ ବି କରିଦେଇଥିଲୁ ବୋଲି। ଏଇ ରୁମ୍ଟା ଦେଖନ୍ତୁ ବର୍ତ୍ତମାନ ପଡ଼ିଛି। बहुत खुश लाଗୁଛି। कौनटा सिगरेट गुड़े आसतु आम सबुठ बड़ हल ये रूमटा ही सबुठ बड़ हल सबुठ तो कष्ट बड़ हल भीतर जाए रे सेठी भी देखो बीड़ा पानी टांकी 1-2 आमर स्कूल टीचर माने भी बहुत भल मत बहुत भल पाइबा मत कौन आमर जी सांगसाथी थे बहुत भल पाइबा आमको आज पर्यटन भी मन रखी मुझे गोटे गर्व कहूनी कि आपण मानक देखबार कहूनी सत कथा मुझे कहूँ आजिकल जो पिला इंस्टा जो पकई दौरान आजिकल खेल जो देखु आमर से स्कूल बेलार कथा तुम बालुका दल भल थे मुझे सब कहूनी मुझे डायलॉग भी मारुनी मुझे सत कथा कहूँ आसत बर्तमान सब स्कूल को बुले देखीदेली
ଆସନ୍ତୁ ଆମେ ଗୋଟେ ଏକ ବିଭକ୍ତିରୁ ସେଇଟା ବି ଆପଣ ମଧ୍ୟ ଦେଖେଇବି। ଇଆଡ଼େ ବି ଅଛି ଦେଖନ୍ତୁ ଆମେ ଇଆଡ଼କୁ ଆସନ୍ତୁ ପାସ୍ କରିବାକୁ। ଏବେ ବର୍ତ୍ତମାନ ଯିବାକୁ ଡର ଲାଗୁଛି କାଳେ ଥିବେ କୁହନ୍ତୁ। ଏବେ ଆଗବର୍ତ୍ତୀ ସ୍କୁଲ କେତେ ବଦଳି ଯାଇଛି, ବଢ଼ିଆ ଦେଉଛି ସ୍କୁଲ ମୋତେ ଏବେ। ବି ବଢ଼ିଆ ସ୍କୁଲରେ ସବୁ ଟାଇଲ୍ ପଡ଼ିଯାଇଛି, ଟାଇଲ୍ ତଳେ ମାର୍ବଲ ପଡ଼ିଯାଇଛି। ତ ସେତେବେଳେ ଆମେ ଗଲାଠୁ ଏଇଟା କମ୍ପ୍ଲିଟ୍ ସେତେ ହେଇନଥିଲା, ସେତେ କମ୍ପ୍ଲିଟ୍ ହେଇନଥିଲା ସାଙ୍ଗେ ବଢ଼ିଆ ଦେଉଛି। ଆମେ ଏଠି ବି କେତେ ବସିକିରି ଖାଇଛୁ, ସେଠି ବି ବସିକିରି ଖାଇଛୁ। ତ ବର୍ଷା ଯଦି ହେଇଗଲା ତ ଏଇ ରୁମ୍କୁ ବସିକି ଖାଇଛୁ। ଦେଖନ୍ତୁ କି ଅମୃତଭଣ୍ଡା ହେଇଛି, ଏହାକୁ କି ଅମୃତଭଣ୍ଡା ତ ମୁଁ ଜାଣିନି, ମୋ ବାବଦରେ ଏଇଟା ସେଇଟା ଫାର୍ମ ହେଇଥିବ। ଫାର୍ମ ଅମୃତଭଣ୍ଡା ହାତ ବାଜିଲେ ସରି ହାତ ତ ବଢ଼େଇଲେ ପାଉଛି। ଏଠି ବି ଦେଖନ୍ତୁ ହାତ ବଢ଼େଇଲେ ତ ଦେଖନ୍ତୁ କେମିତି ପାଉଛି। ଏଇଟା ତୋଳିଦେବା ସେଇଠି କିଛି ନାହିଁ। ଏଠି ବି ଦେଖନ୍ତୁ ମୁନିକା ଗଛ, ଏଇଟା ପିତୁଣ୍ଡା ଗଛ। ସାର୍ ମାନେ ବୋଧେ ତୋଳିକିରି ବଢ଼ିଆ ପିଲାମାନଙ୍କୁ ଦେଉଛନ୍ତି, ଗ୍ରାଇଣ୍ଡର ବଢ଼ିଆ କରିକିରି ଦେହ ପ୍ରତି ଭଲ ବୋଲି। ଦେଖନ୍ତୁ ଏଇଟା ବି ଦେଖିପାରା ବହୁତ ମିଠା ପାଣିରେ, ବହୁତ ମିଠା ପାଣି। ତ ବର୍ତ୍ତମାନ ଏଇଟା ଦେଖି ଗଛଟା ମୁଁ ତ ଜାଣିନି, ଆପଣମାନଙ୍କୁ କହିବି କ'ଣ ସେଠି ଦେଖନ୍ତୁ। ଇଆଡ଼େ ବି ଆମେ ଯାଉଥିଲୁ କ୍ଲାସ୍ କରିବାକୁ। ଏଠି ବି ଆମେ ଷଷ୍ଠ ପଢ଼ିଲାବେଳୁ ଏଠି ବି ଆମେ ଡ୍ୟାନ୍ସ ଶିଖିଛୁ। ଡ୍ୟାନ୍ସର ନାଁ ହେଲା ଏକ ଦନ୍ତା ତେରି पे अपने का हाथ बनता। ଏଠି ବି ଡ୍ୟାନ୍ସ ଶିଖିଛୁ। ତ ମୋର କଣ୍ଟା ପଡ଼ିଗଲା ଦେଖନ୍ତୁ ଗାଏ, ଏଡ଼ ବଡ଼ ଅସୁବିଧାରେ ଦେଖନ୍ତୁ ଏବେ ଏଡ଼ ବଡ଼ କଣ୍ଟାଟି ପଡ଼ିଯାଇଥିଲା, ଏଡ଼ ବଡ଼ ସୁବିରେ। ଆମର ସେଇ ରୁମ୍ରେ ସବୁ ଅଛି। ଏଠି ଆମର ଖାଇବାକୁ ଦିଆଯାଉଥିଲା। ଏଠି ଆମେ ସବୁ ପିଲାମାନେ 1ରୁ 2ରୁ କରିକି 8 ପର୍ଯ୍ୟନ୍ତ ଆମେ ଏଠି ବି ଖାଉଥିଲୁ, ବହୁତ ଭଲ। ଆଉ ଏଠି ଆମର ପତାକା ଉତ୍ତୋଳନ ହେଉଥିଲା। ଏଠି ଦେଖନ୍ତୁ ଏଠି ଆମର ପତାକା ଉତ୍ତୋଳନ ହେଉଥିଲା। ପତାକା ଉତ୍ତୋଳନ ହେଉଥିଲା ତିରଙ୍ଗା। ଆଉ ଏଠି ଆମର ବି ଫଙ୍କସନ୍ ହେବାର ତାକୁ କୁହାଯାଏ ବାର୍ଷିକ ଉତ୍ସବ କ'ଣ ହେଉଥିଲା, ଏଇଟା ଗୋଟେ ଫଙ୍କସନ୍ ହେଉଥିଲା। ଦେଖନ୍ତୁ ଗାଇସ୍, ସେଠି ବି ଗୋଟେ ପାଣି ଟାଙ୍କି, ଏଠି ବି ଗୋଟେ ପାଣି ଟାଙ୍କି, 4ଟା ପାଣି ଟାଙ୍କି। ସ୍କୁଲ ଆଗପତି ମୁଁ ଆଗରୁ ବି କହୁଥିଲି, ମୋ ଗାଁରୁ ଭାଇ ବି କହିଥିଲି, ସ୍କୁଲ ଆଗପତିର ବହୁତ ମାନେ ବଦଳି ଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ମୋତେ ଦେଖିନା ବହୁତ ଭଲ ଲାଗିଲା, ବହୁତ ବି ଖୁସି ମୋତେ ଲାଗୁଛି। ଏବେ ତ ଏଠି ଦେଖନ୍ତୁ ବଢ଼ିଆ ଦେଉଛି। ତ ଏଇ ଗଛର ନାଁ ତ ମୁଁ କ'ଣ ଜାଣିନି, ଗଛର ନାଁ କ'ଣ, ଲେକିନ୍ ମସ୍ତ ଦେଉଛି। ଦେଖନ୍ତୁ ସୂର୍ଯ୍ୟଟା ଉପରେ ପଡ଼ୁଛି ତ ଖରାଟା, ସେଥିପାଇଁ ଫେସ୍ କିଛି ଦିଶୁନି। ଆସନ୍ତୁ ଯିବା। ଗୋଟେ ହାଲକା ହାଲକା ଛୁଇଁବାର ମଜା ଅଲଗା। ଏଠି ବି ଆମର ଖେଳ କମ୍ପିଟିସନ୍ ହେଇଥିଲା। ରନିଂରେ ମୁଁ ବର୍ତ୍ତମାନ ଆସିଥିଲି, ମିଛ କଥା ଭାଇ କହିବିନି, ରନିଂରେ ମୁଁ 2 ନମ୍ବର ଆସିଥିଲି। ଆଉ ତାକୁ ତ କ'ଣ କୁହାଯାଏ ନାହିଁ କି ସର୍ଟ ଫୁଟ୍
ଏମିତି ପକାଇବାରେ ତାହେଲେ ଭାଇ ମୁଁ ସେଥିପାଇଁ ମୁଁ 2 ନମ୍ବର ଆସିଥିଲି। ସୁଶାନ୍ତ ବେଲି ଗୋଟେ ପିଲାଟି ସିଏ 1 ନମ୍ବର ଆସିଥିଲା, ମୁଁ 2 ନମ୍ବର ଆସିଥିଲି। ଏମିତି ହେଇକିରି ଏମିତି ଫୋପାଡ଼ିବାର ଦେଖନ୍ତୁ ତ ମନ୍ଦିର क्या बेचो भाई कहू कहीदु हिरो जाऊँ भिडियोटी भल लगी तो लाइक करंतु शेयर कर वीडियोटी भल लगी तो लाइक करंतु शेयर करंतु आपण माने देखुछन्ती तो मो वीडियो लाइक करना शेयर करना सब्सक्राइब भी करूना तो लाइक करंतु शेयर करंतु मुझे जी नूआ वीडियो छाड़ुथी सब आपण पाखु जाइथिबो आ मोर विश्वास अछि आपण लाइक करिए शेयर करिवे आपण मते बहुत भल पाइबा देबे आपण मते गाली बोलतु आपणकर गाली ही मो पे आशीर्वाद तो एतिकी मो ऊपर दया करंतु लाइक करंतु शेयर करंतु सब्सक्राइब करंतु।